ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my mini vlog. ତ ଆଜି ଆପଣମାନଙ୍କୁ ବହୁତ ହି ବଢ଼ିଆ ଜିନିଷଟା ଦେଖେଇବି, ଯେଉଁଟାକି ମୁଁ ଆମ ରୁମ୍ର କାନ୍ଥରେ ଗୋଟେ ବଢ଼ିଆ ଡିଜାଇନ୍ ମୁଁ କରିଥିଲି। ଗୋଟେ ପାଣ୍ଡାର ଡିଜାଇନ୍ କରିଥିଲି, ସେ ବହୁତ ହି କ୍ୟୁଟ୍ ଥିଲା। ତାପରେ ଏଇଟା ଗୋଟେ ମୋର ଗୋଟେ ଫଟୋ ଫ୍ରେମ୍ଟା, ଯାହାକି ମୋତେ ମୋ ସ୍ୱାମୀ ଦେଇଥିଲେ ବାହାଘର ପୂର୍ବରୁ। ଏଇଟା ମୋର ଆନିଭର୍ସରୀର ଗିଫ୍ଟ ଥିଲା, ଯାହାକି ମୋତେ ମୋ ସାନ ନଣନ୍ଦ ଗିଫ୍ଟ କରିଥିଲେ। ତାପରେ ଆମେ ଯେଉଁଠି ଭଡ଼ା ଘର ନେଇଥିଲୁ, ତାଙ୍କ ବାରିରେ ସବୁ ଗଛ ଗୁଡ଼ା ଲାଗିଥିଲା। ଏପଟେ ଲେମ୍ବୁ ଗଛ ଲାଗିଥିଲା, ଏପଟେ କାଗଜି ଲେମ୍ବୁ ଗଛ ଲାଗିଥିଲା। ଛୋଟ ଛୋଟ ହେଇଥିଲା, ବେଶୀ ବଡ଼ ହେଇନଥିଲା। ତାପରେ ଏଠି ମା ପଠେଇଥିଲେ ବୋଟଲ ଗୁଡ଼ାରେ ପାଣି ପୁରେଇ ଦେବା ପାଇଁ। ଗୋଟେ ବୋଟଲ ହିଁ ଦେଇଥିଲେ, ଆଉ ସବୁ ବୋଟଲ ଦେବା ପାଇଁ ସେ କହିଲେ, "ତୁ ଯା, ମୁଁ ଯାଉଛି।" ତାପରେ ଏଠି ଗୋଟେ ମଲ୍ଲି ଗଛ ଲଗା ହେଇଥିଲା। ବହୁତ ହି ମୁଁ ଯେତେବେଳେ ବି ଯାଏ, ଏଇଟାକୁ ଗୋଟେ ନା ଗୋଟେ ଛଡ଼େଇକି ନେଇକି ଆସେ। ବହୁତ ହି ଭଲ ସ୍ମେଲ୍ ଦିଏ ଏଥିରେ। ତାର ପାଣି ଗୁଡ଼ାକୁ ବୋଟଲରେ ଭର୍ତ୍ତି କରିଦେଇଥିଲି ମୁଁ। ତାପରେ ପାଇପ୍ ନେଇକି ବାଥରୁମ୍ରେ ବି ପାଣି ଗୁଡ଼ାକୁ ଭର୍ତ୍ତି କରିଦେଇଥିଲେ। ତାପରେ ଏଠି ଗୋଟେ ଗଛ ମୁଁ ଦେଖିଲି ଯେ ଗୋଟେ ସିଡ୍ସର ଟିକେ ଟିକେ, ମାନେ ସୋରିଷ ଭଳିଆ ଦେଖିବାକୁ, କିନ୍ତୁ ମୁଁ ଜାଣିପାରୁନି ଏଇଟା ସୋରିଷ ନା କ'ଣ। ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ ଏଇଟା କେଉଁ ଗଛ। ତାପରେ ସନ୍ଧ୍ୟାବେଳେ ହେଲାଠୁ ଆମେ ପଳେଇଲୁ ଟିକେ, ଆମର ଟିକେ କାମ ଥିଲା, ଟିକେ ଷଣ୍ଢପୁର ଯାଇଥିଲୁ ଭାରି। ତାପରେ ଆସି ଫେରିଲା ବସକୁ ଗୁପଚୁପ୍ ମୋର ଖାଇବାକୁ ମନ ହେଲା। ତାପରେ ଗୁପଚୁପ୍ ଖାଇ ଦେଇଥିଲି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ସର୍ଟସ୍ ଭିଡ଼ିଓରେ। Thank you for watching.